ଆପଣ ମାନେ ଜାଣିଛନ୍ତି ଆମେ ଦୀର୍ଘ କିଛି ବର୍ଷ ଧରି ଅସହାୟ ସ୍ୱଳ୍ପ ବେତନଭୋଗୀ ଆଉଟସୋର୍ସିଂ କର୍ମଚାରୀ ଯେଉଁମାନେ ସଚିବାଳୟରୁ ବ୍ଲକ୍ ପର୍ଯ୍ୟନ୍ତ ସ୍ୱଳ୍ପ ଦରମାରେ ସରକାରଙ୍କର ବିଭିନ୍ନ ଯୋଜନାର ସଫଳ ରୂପାୟନ କରୁଛନ୍ତି, ସେମାନଙ୍କୁ ବାରମ୍ବାର ଓ ବିଭିନ୍ନ ଭାବରେ ନାନା ଭାବରେ ଛଟେଇ ଏବଂ ସେମାନଙ୍କର ସର୍ବନିମ୍ନ ଦାବି ପୂରଣରେ ସରକାର ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ଆମର ତିନୋଟି ମୁଖ୍ୟ ଦାବି, ଯଥା ବର୍ତ୍ତମାନ ଯେଉଁ ବ୍ୟାପକ ସଂଖ୍ୟାରେ ଛଟେଇ ହୋଇଛନ୍ତି, ଛଟେଇ କର୍ମଚାରୀମାନଙ୍କୁ ପୂର୍ଣ୍ଣ ନିଯୁକ୍ତି, ଏକ ଛଟେଇ ବ୍ୟବସ୍ଥା ବନ୍ଦ, ଆଉ ଯେଉଁମାନେ ଦୀର୍ଘ ବର୍ଷ ଧରି କାମ କରୁଛନ୍ତି ତାଙ୍କୁ ଅତ୍ୟନ୍ତ ନିଷ୍କ୍ରିୟ ଭାବରେ ଅବିବେକିତ ଭାବରେ ତାଙ୍କୁ ଛଟେଇ କରୁଛନ୍ତି ତାହା ବନ୍ଦ କରାଯାଉ। ଏବଂ ସବୁଠାରୁ ଦୁଃଖର କଥା, ଆଉଟସୋର୍ସିଂରେ ଥିବା କର୍ମଚାରୀ ତାଙ୍କୁ ଡେଲି ୱେଜେସ୍ରେ ଦରମା ଦେଉଛନ୍ତି, ଅନ୍ୟାନ୍ୟ ସୁବିଧାରୁ ବଞ୍ଚିତ କରୁଛନ୍ତି। ତେଣୁ ସମସ୍ତଙ୍କୁ ଗୋଟିଏ ଫର୍ମାଟରେ ଆଉଟସୋର୍ସିଂ ରଖାଯାଉ, ସର୍ବୋପରି ସମସ୍ତଙ୍କୁ ସ୍ଥାୟୀ କରାଯାଉ। ସ୍ଥାୟୀ ଦାବି ଆମର ମୁଖ୍ୟ ଦାବି, କିନ୍ତୁ ବର୍ତ୍ତମାନର ସବୁଠାରୁ ଜ୍ୱଳନ୍ତ ସମସ୍ୟା ହେଲା ଛଟେଇ କର୍ମଚାରୀମାନଙ୍କୁ ତୁରନ୍ତ ସ୍ଥାୟୀ କରନ୍ତୁ। ଆପଣମାନଙ୍କର ମନେଥିବ ଯେ ଆଜିର ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀ, ସିଏ ଯେତେବେଳେ ବିରୋଧୀ ଦଳର ଉପମୁଖ୍ୟ ସଚେତକ ଥିଲେ, ଆମ ପାଇଁ ଆଉଟସୋର୍ସିଂ କର୍ମଚାରୀମାନଙ୍କୁ ତୁରନ୍ତ ସ୍ଥାୟୀ କରିବା ପାଇଁ ବିଧାନସଭା ଭିତରେ ଓ ବିଧାନସଭା ବାହାରେ ମଧ୍ୟ ଦାବି କରି ଆସୁଥିଲେ। ସୌଭାଗ୍ୟକୁ ସେ ଆଜି ମାନ୍ୟବର ଓଡ଼ିଶା ରାଜ୍ୟର ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ ବୋଲି କୁହାଯାଉଛି। ବର୍ତ୍ତମାନର ମୁଖ୍ୟ ସମସ୍ୟା ହେଲା ଯେଉଁ ଛଟେଇ କର୍ମଚାରୀଙ୍କୁ ପୁନଃ ନିଯୁକ୍ତି ଦିଆଯାଉ ଏବଂ ଛଟେଇ ବନ୍ଦ କରାଯାଉ। ଦ୍ୱିତୀୟ ଦାବି ହେଲା ଡେଲି ୱେଜେସ୍ ଆଉଟସୋର୍ସିଂ ଭିତରେ କିଛି ପାର୍ଥକ୍ୟ ନ ରହିକି ଏକକ ବ୍ୟବସ୍ଥା କରାଯାଉ। ଏବଂ ତୃତୀୟ ଦାବି ହେଲା ସମସ୍ତଙ୍କୁ ସ୍ଥାୟୀ କରାଯାଉ। ଚତୁର୍ଥରେ ସମସ୍ତଙ୍କୁ ସ୍ଥାୟୀ କରିବା ପର୍ଯ୍ୟନ୍ତ ଯେତେ ଦିନ ପ୍ରକ୍ରିୟା ଜାରି ରହିବ, ଛଅ ମାସେ କି ବର୍ଷେ, ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ସର୍ବନିମ୍ନ ଦରମା ଦିଆଯାଉ ଏବଂ ସମସ୍ତଙ୍କୁ ଜବ୍ ସିକ୍ୟୁରିଟି ଦିଆଯାଉ। ସରକାରଙ୍କ ପକ୍ଷରୁ ଲିଖିତ କଢ଼ାଯାଉ ଯେ କାହାକୁ ଆଉ କଢ଼ାଯିବ ନାହିଁ। ସର୍ବନିମ୍ନ ଦରମା ତୃତୀୟ ଶ୍ରେଣୀ କର୍ମଚାରୀଙ୍କୁ 30,000 ଏବଂ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ 25,000। ଏବଂ ଯଦି ଆଜି ହେଲା ଅଗଷ୍ଟ 20, ଆସନ୍ତା ସେପ୍ଟେମ୍ବର 30 ଭିତରେ ଯଦି ଆମର ଦାବି ସରକାର ନ ଶୁଣିଲେ କିମ୍ବା କିଛି ପୂରଣ ନ କଲେ କିମ୍ବା ଆମକୁ ଡାକି ଆଲୋଚନା ନ କଲେ, ଆମେ ଆସନ୍ତା ଦଶହରା ମାସରେ ରାଜରାସ୍ତାକୁ ଓହ୍ଲାଇବୁ। ଯେମିତି ଆପଣଙ୍କର ଦୁର୍ଗା ମା ମହିଷାସୁରଙ୍କୁ ବଦ୍ଧ କରିଥିଲେ ରକ୍ତପାତ କରିକି, ଆମେ କିନ୍ତୁ ଶାନ୍ତିପୂର୍ଣ୍ଣ ଭାବରେ ସରକାରଙ୍କ ସାଙ୍ଗରେ ଲଢ଼ିବା ପାଇଁ ରାଜରାସ୍ତାରୁ ଉଠିବୁ ନାହିଁ। ମହାନ୍ତି ଅଧ୍ୟକ୍ଷ, ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ, ଆପଣମାନଙ୍କୁ ଆଗରୁ ଦେଖିଛନ୍ତି, ଆମେ ଢୁ ବର୍ଷରେ ନିରବିଚ୍ଛିନ୍ନ ଭାବରେ ଲଢ଼େଇ କରିଆସିଛୁ। ତଦାନୀତନ ମୁଖ୍ୟମନ୍ତ୍ରୀ ଆମର ନିର୍ବାଚନକୁ ଯିବା ପୂର୍ବରୁ ଅନ୍ତତଃ କିଛି ଦାବି ପୂରଣ କରିଥିଲେ। ଆମର ଆଶା ଥିଲା ଏ ସରକାର କ୍ଷମତାକୁ ଆସିଛି, ଆମର ମୁଖ୍ୟ ଦାବି ଯେଉଁ ଛଟେଇ ହୋଇଛନ୍ତି ଛଟେଇ କର୍ମଚାରୀମାନଙ୍କୁ ପୁନଃ ନିଯୁକ୍ତି ଦେବେ। ଆପଣମାନେ ବିଚାର କରନ୍ତୁ, 15 ବର୍ଷ 16 ବର୍ଷ କାମ କଲାପରେ ଯଦି ହଠାତ୍ ତାଙ୍କୁ ଆଦେଶ କରି ବାହାର କରି ଦିଆଯିବ, ତାଙ୍କ ପରିବାର ଚଳିବ କେମିତି? ବୟସ ଅତିକ୍ରାନ୍ତ ବୟସ, କୁଆଡ଼େ ଯିବେ, କ'ଣ କରିବେ, ଖାଇବେ କେମିତି? ସ୍ତ୍ରୀ ପିଲା ରୋଗିଣା ବାପା ମାଆଙ୍କର ଅବସ୍ଥା ବୁଝିବେ କେମିତି? ଏ ବାବଦରେ ଛଟେଇ ବନ୍ଦ କରିବା ପାଇଁ ଓ ଛଟେଇ କର୍ମଚାରୀଙ୍କୁ ପୁନଃ ନିଯୁକ୍ତି ଦେବା ପାଇଁ ଆମେ ମାନ୍ୟବର ନୂଆ ମୁଖ୍ୟମନ୍ତ୍ରୀଙ୍କୁ ବାରମ୍ବାର ସାକ୍ଷାତ କରିଛୁ, ବିଭିନ୍ନ ବିଭାଗୀୟ ମନ୍ତ୍ରୀଙ୍କୁ ସାକ୍ଷାତ କରିଛୁ, କିନ୍ତୁ କେବଳ ପ୍ରତିଶ୍ରୁତି ଛାଡ଼ିଦେଲେ। ଏପର୍ଯ୍ୟନ୍ତ ଅସହାୟ କର୍ମଚାରୀମାନଙ୍କର ଛଟେଇ ଉଠିଲା ନାହିଁ, ବା ଛଟେଇ କରାଯିବା ପାଇଁ ଯେଉଁ ଅସୁବିଧା ହେଉଛି, ଯେଉଁ ବ୍ୟବସ୍ଥା ଜଙ୍ଗଲ ଆଉ ସ୍ୱାସ୍ଥ୍ୟ ବିଭାଗ କରୁଛି, ତା ଏପର୍ଯ୍ୟନ୍ତ ହଟିଲା ନାହିଁ। ତେଣୁ ଆମେ ଆପଣ ମାଧ୍ୟମରେ ସରକାରଙ୍କୁ ଜଣାଇ ଦେଉଛୁ ଯେ ତୁରନ୍ତ ଛଟେଇ ବ୍ୟବସ୍ଥା ଉଚ୍ଛେଦ ନହେଲେ, ଆମେ ଛଟେଇ କର୍ମଚାରୀ ପୁନଃ ନିଯୁକ୍ତି ନଦେଲେ ମାସେ କିମ୍ବା 1.5 ମାସ ଭିତରେ ଆମେ ଏକ ଭୟଙ୍କର ଆନ୍ଦୋଳନ, ଗଣ ଆନ୍ଦୋଳନ ଗଢ଼ି ତୋଳିବୁ। ସେଥିରେ ସରକାର ଯଦି କିଛି ବିଚାର ନ କରନ୍ତି, ସରକାରଙ୍କୁ ବହୁ ମୂଲ୍ୟ ଦେବାକୁ ପଡ଼ିବ। ମୁଁ ସଞ୍ଜୟ ପଟ୍ଟନାୟକ, ସଭାପତି ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ। ଆପଣମାନଙ୍କୁ ତ ପ୍ରଥମେ ବହୁତ ବହୁତ ଧନ୍ୟବାଦ ଯେ ଆପଣମାନଙ୍କ ଜରିଆରେ ଆମେ ରାଜ୍ୟ ସରକାରଙ୍କ ପାଖରେ ଆମର ଦାବି ପହଞ୍ଚାଉଛୁ, ଆପଣମାନେ ଆମ ଦାବି ପହଞ୍ଚାଉଛନ୍ତି। 18 ମସିହାରୁ ଆମେ ଆନ୍ଦୋଳନ କରିଆସୁଛୁ,
सेइ तीनि चारोटि दाबी मुख्य दाबी तो जहाँ पूर्व सरकार रे किछि दाबी पूरण होइछि दुइ तीनोटि किंतु ए सरकार वर्तमान जे माननीय मुख्यमंत्री जेतले विरोधी दल सचेतक थिले से आम कथा असेंबली उठैथिले मु भाबुछि एही दाबी से जानिछन्ति किंतु वर्तमान जेहेतु नुआ आसीछन्ति आमे तांकु मासे समय दउछु आमर चारि पांचोटि दाबी जो माने छटै हेछन्ति सेमानकु पुनः नियुक्ति देई छटै बंद करंतु एवं द्वितीय दाबी होची डेली वेजेस माने आउ आउटसोर्सिंग माने तांका भीतर गोटे डिफरेंस रखिकी जो माने डेली वेजेस तांको 30 दिन काम करेकी 26 दिन दरमा दउछन्ती आमर दाबी होची समस्तिंकी गोटिए प्रकार व्यवस्था आणा जाउ एकक व्यवस्था आणा जाउ तृतीय दाबी होची समस्तिंकी स्थायी करंतु स्थायी करबा पर्यंत जेतिकी समय लागुची ता भीतर सर्वनिम्न दरमा दियंतु एवं समस्तिंकु जॉब सिक्योरिटी दियंतु एतिक होची आमर दाबी पुरना सरकार थिला किछ दाबी आपन कर पुरना सरकार को पीरियड रे आमे 9 10 दफा दाबी देइतलु तादरु आमर किछ किछ दाबी पूर्ण करछिंती 25% बढ़ेतले जोटा कि समस्त एपंत पाउनाती एतरे तापरे जो देइतले 4 मास मैटरनिटी लीव देइतले सीएल देइतले तापरे आमर जो 5 वर्षिया 10 वर्षिया देइतले गोटे स्लैब सेटा सब ऑफिसर माने सब जिल्ला रे कि सब ऑफिस रे मानु नाती सेटा गोटे बेसी दुख विषय होची सचिवालय रे होम डिपार्टमेंट लेटर बाहरला हेनस्फोर्थ नो डाटा एंट्री रिपोर्ट शुड बी एनक्लोज ऑन आउटसोर्सिंग बेसिस ताकु कौन ऑफिसर माने बुझुचंती वर्तमान पिला मानकर रिन्यू करू नाहंती सचिवालय रे मध्ये समस्त छटे ही बुलुचंती लॉ डिपार्टमेंट रे 6 वर्ष 7 वर्ष 5 वर्ष काम कला परे पिला मानकु छटे करी पुणी सेही जगह रे पैसा नै नुवा पिला को रखुचंती सब जगह रे एही व्याधि माडी गलानी जादू भलिया जदि आकु न रोका जाए आसंता दिन ने आपण मानक जरिया रे माननीय राज्य सरकार को आमे जणाई देबा को चाहुचु मासे भितर जदि आम दाबी प्रति पूरण हला भल कथा न नै आसंता मासे परे आपण मान देखिबे केमिति आउटसोर्सिंग कर्मचारी माने राज रास्ता रे शांतिपूर्ण भाव रे आंदोलन करि पारंती आ कोन करि पारंती भाबुजन मोहन सरकार आपन दाबी सुनिबे नै सरकार होचंती विश्वास रे चली छी आमे भी विश्वास रखी छु काहे कि पूर्ण करिबे नै आमे को आउटसोर्सिंग पिला माने कोड आछु ना छाद हाबो तो पुओ एटी जो कृतदास प्रथा चली छी अल्प पैसा दे कि जिंटिका मारिकी मणि पोसीबा न्याय रे अल्प पैसा दे कि बाहा बाहा नौचंती सेटा केते दिन आउ चलिबो 10 वर्ष 15 वर्ष मु जणे एम्प्लॉय 22 वर्ष चाकरी कलिनी 22 वर्ष चाकरी कला पर मध्ये आदि दरमा 20,000 हे नै आपण मान चिंता करंतु जे परिवा दुकान देछि परिवा दुकान रे जे परिवा दुकान रे पिला रखिछि ग्रोसर दुकान रे पिला रखिछि जे मूल्य लागुछि आमटो अधिक पैसा पाउछि आमे जदि ग्रेजुएशन पर कंप्यूटर करी हायर क्वालिफिकेशन थाई जदि आमे 15,000 20,000 पाइबा को योग्य नुह ताले आमे ओडिसा रे अधिवासी नुहे आम ओडिशार नागरिक नुहे ताले भलिया सरकार रहिबा जा न रहिबा ता।